ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଏହି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଖୁସିରେ ରହିବା, ଭଲରେ ରହିବା। ଏ କରୋନା ପରି ମହାମାରୀରୁ ଯେମିତି ଆମେ ନିଜକୁ ଦୂରେଇ ରଖିପାରିବା, ତାହା ମଧ୍ୟ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଏହି ବର୍ଷଟି ଆମ ମାନଙ୍କ ପାଇଁ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାର ବିଷୟ ରହିଛି ବାସ୍ତୁଶାସ୍ତ୍ର ଉପରେ। ବାସ୍ତୁଶାସ୍ତ୍ରର ମହତ୍ତ୍ୱକୁ ନେଇକରି ଆମେ ଚର୍ଚ୍ଚା କରିବା। ଆମର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାର ସମାଧାନ ପାଇଁ ଆମେ ଜ୍ୟୋତିଷୀୟ ମାର୍ଗ ମାନେ ଆପଣେଇଥାଉ ବା ଜ୍ୟୋତିଷ ଶାସ୍ତ୍ର ହିସାବରେ ଗ୍ରହମାନଙ୍କର ପ୍ରତିକାର କରିଥାଉ। ଯାହା ଆମର ସମସ୍ୟା ରହିଛି, ଜାତକ ଚକ୍ରରୁ ଜାଣିଥାଉ। ତାର ପ୍ରତିକାର କଲା ପରେ ବି ବେଳେବେଳେ ଆମକୁ ସୁଫଳ ମିଳେ ନାହିଁ। ବହୁତ ସମୟରେ ଦେଖାଯାଇଛି, ଆମର ଗ୍ରହ ଦଶା ଶୁଭ ଥିଲେ ମଧ୍ୟ ଆମ ସହିତ ଶୁଭ ସମୟ ଜମା ଯେମିତି ଆସୁନାହିଁ ବୋଲି ଜଣାପଡ଼େ। ଘରକୁ ଆସିଲେ ସବୁବେଳେ ଯେମିତି ଅଶାନ୍ତିର ବାତାବରଣ ସୃଷ୍ଟି ହେଇଯାଏ। ଏଇ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଏହା ବାସ୍ତୁ ଦୋଷ ବୋଲି ଧରାଯାଏ। ବାସ୍ତୁ ଦୋଷରୁ ହିଁ ଏଇସବୁ ସମସ୍ୟା ଗୁଡ଼ାକ ଉପୁଜିଥାଏ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମେ ଜ୍ୟୋତିଷ ଶାସ୍ତ୍ରର ଗ୍ରହମାନଙ୍କର ଉପଚାର ସହିତ ବାସ୍ତୁର ଉପଚାର ବି ଯଦି ନ କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜର ସମସ୍ୟା ଗୁଡ଼ାକର ସମାଧାନ କରିପାରିବା ନାହିଁ। ଯଥା ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ପ୍ରକାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଭିତରେ ରହିଛନ୍ତି, ଧରନ୍ତୁ ଆପଣଙ୍କର ବାରମ୍ବାର ବିଜନେସ୍ରେ ଫଲ୍ ହେବା, ବିଜନେସ୍ରେ ଲସ୍ ହେବା ପରି ପରିସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଜ୍ୟୋତିଷ ପାଖରେ ଜାତକ ଦେଖେଇଲେ, ଜାଣିଲେ ଯେ ଏ ବର୍ତ୍ତମାନ ଯେଉଁ ଦଶା ଚାଲିଛି ତାହା ଆପଣଙ୍କ ପାଇଁ ମଧ୍ୟମ ଧରଣର, କିନ୍ତୁ ଆପଣଙ୍କର ଅତ୍ୟଧିକ ଲସ୍ ସବୁ ହେଇ ଚାଲୁଛି। ସେଥିପାଇଁ ଆମକୁ ବାସ୍ତୁଶାସ୍ତ୍ର ବି ଦେଖିବାକୁ ପଡ଼ିବ ଯେ ବାସ୍ତୁ ହିସାବରେ ବା ବାସ୍ତୁ ଅନୁକୂଳତା ହିସାବରେ ଆପଣ ଘରେ ବସବାସ କରୁଛନ୍ତି ତ। ଯଦି ଏହା ବିରୋଧାଭାସ ରହିଥିବ, ଯଦି ଆପଣଙ୍କର ଗ୍ରହ ଦଶା ମଧ୍ୟମ ଥାଇ ମଧ୍ୟ ଆପଣ ଅତ୍ୟଧିକ ଖରାପ ପରିସ୍ଥିତିରେ ଗତି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଘରେ ନର୍ଥ ସେକ୍ସନ୍ ଯେଉଁଟା ରହିଲା ବା ବାସ୍ତୁ, ଆପଣଙ୍କର ଘରର ନର୍ଥ ପଟରେ କିଛି ନା କିଛି ଆପଣଙ୍କର ଅସୁବିଧା ରହିଛି। ଯଦି ନର୍ଥରେ ଅସୁବିଧା ଆସେ, ତାହେଲେ ଆପଣଙ୍କର କ୍ୟାସ୍ ଫ୍ଲୋ ବା ଆପଣଙ୍କର ଯେଉଁ ଆୟ, ତାହାର ମାତ୍ରା ବହୁତ ମାତ୍ରାରେ କମିଯାଏ। ତେଣୁ ଯଦି ସେଇ ଜାଗାକୁ ଆମେ ଠିକ୍ ନ କରିବା, ଖାଲି ଗ୍ରହ ସମସ୍ୟାକୁ ଆମେ ନେଇକରି ଆମେ କିଛି ପ୍ରତିକାର କରିଚାଲିବା, ତାହେଲେ ଆମକୁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଫଳ ମିଳିପାରିବ ନାହିଁ। ସେଥିପାଇଁ ଆମକୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ସମସ୍ୟାର କେଉଁଠୁ ଆସୁଛି, ଆମର ଗ୍ରହମାନଙ୍କର ସ୍ଥିତିରୁ ଆସୁଛି ନା ବାସ୍ତୁରୁ ଆସୁଛି। ଏଇ ଦୁଇଟା ଜିନିଷ ଠିକ୍ କରିସାରିଲା ପରେ ତାହେଲେ ଆମକୁ ବହୁ ମାତ୍ରାରେ ଏହାର ସୁଫଳ ମିଳିବା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ଯେ କ'ଣ ଏହିପରି ସମସ୍ୟାମାନ ରହିଛି, ଯାହାକୁ ଜାଣିଲେ ଆମେ ଜାଣିବା ଯେ ଘରେ ବାସ୍ତୁଦୋଷ ଅଛି। କାହିଁକି ନା ଆମେ ଯେଉଁ ପର୍ଯ୍ୟନ୍ତ ଜାଣିବାନି ଘରେ ବାସ୍ତୁଦୋଷ ଅଛି ବୋଲି, ସେ ପର୍ଯ୍ୟନ୍ତ ଆମ ମନରେ ତାହା ପ୍ରତିକାର ପାଇଁ ଆସିବ ନାହିଁ। ତେଣୁ କେତେ ଗୁଡ଼ିଏ କମନ୍ ପଏଣ୍ଟସ୍ ଅଛି, କମନ୍ ଅସୁବିଧା ଆମକୁ ଫେସ୍ କରିବାକୁ ପଡ଼େ। ଯଦି ସେଗୁଡ଼ାକ ଆପଣଙ୍କ ସହିତ ହେଉଥିବ, ତାହେଲେ ଆପଣ ଜାଣିବେ ଯେ ଘରେ ବାସ୍ତୁଦୋଷ ଅଛି। ତେବେ ପ୍ରଥମ ଏକ ନମ୍ବର ପଏଣ୍ଟକୁ ଆମେ ଯିବା। ପ୍ରଥମ କଥା ଦେଖିବା, ଯଦି ଘରେ ବାହାରକୁ ଗଲେ ଆପଣଙ୍କୁ ସବୁବେଳେ ଭଲ ଲାଗୁଛି, ଯେତେବେଳେ ଘର ବାହାରେ ଆପଣ ରହୁଛନ୍ତି, ଆପଣଙ୍କର ମନ ସ୍ଥିର ରହୁଛି, କାମରେ ମନ ଲାଗୁଛି, କିନ୍ତୁ ଘରେ ପ୍ରବେଶ କରିବାର କିଛି ସମୟ ପରେ ଘରେ ଆପଣଙ୍କର ଯେମିତି ମନ ଅଶାନ୍ତ ରହିବା, ଚିଡ଼ଚିଡ଼ା ସ୍ୱଭାବ ଦେଖାଦେବା, ଘରେ ଦାମ୍ପତ୍ୟ ଜୀବନରେ ଅସୁବିଧା ଆସିବା ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳହ ଝଗଡ଼ା ଏହିପରି ମାନ ପରିସ୍ଥିତି ସୃଷ୍ଟି ହେବା, ଯଦି ଏମିତି ବାରମ୍ବାର ହେଉଛି, କେତେବେଳେ କେମିତି କୌଣସି କାରଣ କଥାବଶତଃ ହେଇଯିବା ତ ଗୋଟେ ସାଧାରଣ କଥା, କିନ୍ତୁ ବାରମ୍ବାର ଯଦି ହେଉଛି, ଛୋଟ କଥାକୁ ନେଇକରି ମନମାଳିନ୍ୟ ଘଟିଯାଉଛି, ଅତ୍ୟଧିକ ଲମ୍ବା ପର୍ଯ୍ୟନ୍ତ ଆପଣଙ୍କର ମନମାଳିନ୍ୟ ସ୍ଥିତି ଗତି ରହୁଛି, ତାହେଲେ ଜାଣିବେ ଏହା ବାସ୍ତୁଦୋଷର କାରଣ। ଦ୍ୱିତୀୟ ପଏଣ୍ଟକୁ ଯିବା। ତାହା ହେଉଛି, ଯଦି ଆପଣଙ୍କର ଘର ସାମ୍ନାରେ ଦେଖିବେ ଯେ ବିଲେଇ, କୁକୁର ଏହିପରି ଯେଉଁମାନଙ୍କୁ ଆମେ ବାସ୍ତୁରେ ତାଙ୍କର ମଳମୂତ୍ରକୁ ତ୍ୟାଗ କରିବାଟାକୁ ଅଶୁଭ ବୋଲି ମାନିଥାଉ, ଯଦି ବାରମ୍ବାର ଆମର ମୁଖ୍ୟ ଦ୍ୱାର ଆଗରେ ଯଦି ମଳତ୍ୟାଗ ହେଉଛି କୁକୁର ଦ୍ୱାରା, ତାହେଲେ ଜାଣିବେ ଯେ ଏହା ନେଗେଟିଭ୍ ଏନର୍ଜି ସେଠି ହେଇଗଲାଣି। ସେଥିପାଇଁ ଆପଣଙ୍କର ଆଗରେ କୁକୁରମାନେ ସବୁ ଆସିକରି ମଳତ୍ୟାଗ କରୁଛନ୍ତି। ଯଦି ଗୋମାତା ମଳତ୍ୟାଗ କରନ୍ତି ବା ମୂତ୍ର ତ୍ୟାଗ କରନ୍ତି, ତାହେଲେ ତାହା ବାସ୍ତୁ ପାଇଁ ଶୁଭ ହୋଇଥାଏ। ଆମେ ଯେତେବେଳେ ଘରଟେ କରୁଥାଉ, ଜାଗାଟିକୁ ଶୋଧନ କରୁଥାଉ, ସେଥିରେ ଗୋମାତାଙ୍କର ଗୋବର, ମୂତ୍ର ଆଦି ପଞ୍ଚଗବ୍ୟ ବିଭିନ୍ନ ପ୍ରକାର ବ୍ୟବହାର ହୋଇଥାଏ। କିନ୍ତୁ ତାହା ନ ହେଇକରି ଯଦି କୁକୁରମାନଙ୍କର ମଳତ୍ୟାଗ ଆପଣଙ୍କର ଘର ଆଗରେ ହେଲା, ତାହେଲେ ଜାଣିବେ ବାସ୍ତୁଦୋଷ ନିଶ୍ଚିତ ଭାବରେ ଆପଣଙ୍କର ଘରେ ଆରମ୍ଭ ହେଲାଣି। ତୁରନ୍ତ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ସେ ନେଗେଟିଭ୍ ଏନର୍ଜିକୁ ଆପଣ ତୁରନ୍ତ ଦୂର କରିବା ଦ୍ୱାରା ଆପଣଙ୍କର ଘରେ ସୁଖ ଶାନ୍ତି ବାତାବରଣ ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିବା 3 ନମ୍ବର ପଏଣ୍ଟରେ କ'ଣ ରହିଛି। ରହିଛି, ଯଦି ଆପଣଙ୍କର ଘରେ ବୈଦ୍ୟୁତିକ ଉପକରଣ ବା ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଗୁଡ଼ାକ ବା ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ଗୁଡ଼ାକ ଯଦି ବାରମ୍ବାର ଖରାପ ହେବା, ଏହା ବାସ୍ତୁର ଗୋଟେ ଜିଓପାଥି ଷ୍ଟ୍ରେସ୍ ଉପରେ ଯଦି ରହିଥିବ, ତାହେଲେ ଏଇ ଖରାପ ଗୁଡ଼ାକ ବେଶୀ ହୁଏ। ଆମେ ଦେଖିଛୁ ଭିଜିଟ୍ରେ, ଗୋଟେ ଗୋଟେ ଘରେ ଘଣ୍ଟା ଗୋଟେ ଗୋଟେ ଜାଗାରେ ବାରମ୍ବାର ଖରାପ ହେବ। ଠିକ୍ କରାହେଇକି ଆସିବ, ବ୍ୟାଟେରୀ ପଡ଼ିଥିବ, କିନ୍ତୁ ବହୁତ ଜଲ୍ଦି ଯେମିତି ଖରାପ ହୁଏ। ଯଦି ଘଣ୍ଟାର ଦିଗଟାକୁ ଚେଞ୍ଜ କରିଦିଆଯାଏ, ତାହେଲେ ସେ ଜାଗାରେ ଖରାପ ହୁଏନି। ଏମିତି ବହୁତ ଜଣଙ୍କର ସହିତ ସମସ୍ୟା ରହିଥିଲା, ତାକୁ ଚେଞ୍ଜ କରିବା ଦ୍ୱାରା ଘଟିଛି। ତ ସେଥିରୁ ଆମେ ଜାଣିପାରୁଛେ ଯେ ନିଶ୍ଚିତ ଭାବରେ କିଛି ନା କିଛି ଷ୍ଟ୍ରେସ୍ ଲାଇନ୍ ଉପରେ ଯଦି ଜିନିଷ ରହୁଛି, ତାହେଲେ ସେଗୁଡ଼ା ଖରାପ ହେଉଛି। ଯେମିତିକି ଆପଣଙ୍କର ଇନଭର୍ଟର ହେଲା, ଆପଣଙ୍କର ଘରେ ଆଉ ଯାହା ସବୁ ଫ୍ରିଜ୍ ହଉ, ଟିଭି ହଉ, ଯାହା ବି କିଛି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍, ଅଡ଼ିଓ ସିଷ୍ଟମ୍ସ ହଉ, ଏଗୁଡ଼ାକ ବାରମ୍ବାର ଯଦି ମାନେ ଡିଫେକ୍ଟ ହେଉଛି, ତାହେଲେ ସେଇ ଜାଗାରୁ ଆପଣ ଘୁଞ୍ଚେଇକି ରଖନ୍ତୁ, ଠିକ୍ ହେବ। ତାହେଲେ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯଦି କୌଣସି ଷ୍ଟ୍ରେସ୍ ଲାଇନ୍ରୁ ଏଇ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଉପରେ ଫରକ ବା ପ୍ରଭାବ ପଡ଼ୁଛି, ତାହେଲେ ଆମ ବଡି ଉପରେ କାହିଁ ପଡ଼ୁନଥିବ? ତେଣୁ ସେଥିପାଇଁ ଯଦି ସେ ଜାଗାରେ ଷ୍ଟ୍ରେସ୍ ଲାଇନ୍ କିଛି ଥାଏ, ତାକୁ ବାସ୍ତୁବିତ୍, ଏବେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସବୁ ଆସିଲାଣି, ସେଥିରେ ଆମେ ଡିଟେକ୍ଟ କରିକିରି ଆଇଆର୍ ରେଡ୍, ଇନଫ୍ରାରେଡ୍ ହଉ, ଆପଣଙ୍କର ଜିଓପାଥି ଷ୍ଟ୍ରେସ୍ ହଉ, ବହୁତ ଗୁଡ଼ିଏ ଜିନିଷ ଘର ଉପରେ ଯେଉଁ ପ୍ରଭାବ ପଡ଼େ, ସେଗୁଡ଼ାକ ଆମେ ତାକୁ ଚେକ୍ କରିକିରି ତାକୁ ନଲିଫାଏ ମଧ୍ୟ କରିପାରିବା ବିଭିନ୍ନ ଉପାୟ ଦ୍ୱାରା। ତେଣୁ ଏସବୁ ଯଦି ଘରେ ହେଉଥିବ, ତାହେଲେ ଜାଣିଲେ ଯେ ଆପଣଙ୍କର ବାସ୍ତୁଦୋଷ ରହିଛି। ତାପରେ ଆଉ କିଛି କଥା ହେଲା ବାରମ୍ବାର ଦେହ ପା ଖରାପ ରହିବା। କାହାର ନା ଗୃହିଣୀମାନଙ୍କର। ଦର୍ଶକ ବନ୍ଧୁ, ଏଠି ଗୃହିଣୀମାନଙ୍କ କଥା କାହିଁ କହିଲି ନା ସେମାନେ ମ୍ୟାକ୍ସିମମ୍ ସମୟ ଅତିବାହିତ କରୁଛନ୍ତି ଘର ମଧ୍ୟରେ। ସବୁବେଳେ ପିଲାମାନଙ୍କର କଥା ବୁଝିବାଠୁ ନେଇ ଘରର ଯାବତୀୟ ପ୍ରକାର ଜିନିଷ ଗୁଡ଼ାକ ପ୍ରତି ତାଙ୍କର ଧ୍ୟାନ ରଖିବା ଦରକାର। ଖାଦ୍ୟ ପରସୁଛନ୍ତି, ଖାଦ୍ୟ ତିଆରି କରୁଛନ୍ତି ନା, ସମସ୍ତଙ୍କର ଦେଖା ଚାହାଁ କରୁଛନ୍ତି। ତେଣୁ ସେମାନେ ମ୍ୟାକ୍ସିମମ୍ ସମୟ ଘରେ ବିତାଉଛନ୍ତି। ତେଣୁ ଯଦି ଘରେ ବାସ୍ତୁଦୋଷ ଅଛି, ତାହେଲେ ପ୍ରଭାବଟା କାହା ଉପରେ ପଡ଼େ ନା ବେଶୀ ଗୃହିଣୀମାନଙ୍କ ଉପରେ ପଡ଼େ। ପଡ଼ିବା ଦ୍ୱାରା କ'ଣ ହେବ ନା ତାଙ୍କର ଦେହ ପା ଖରାପ ହେବ, ମାନସିକ ସ୍ଥିତି ଅସୁସ୍ଥତା ଲାଗି ରହିବ ବା ମନ ଅଶାନ୍ତ ରହିବ। ଏହିପରି ନାନା ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଯଦି ମନ ଅଶାନ୍ତ ଲାଗି ରହିଲା, ତାର ପ୍ରଭାବ ମଧ୍ୟ ଶରୀର ଉପରେ ପଡ଼ିବ। ଯଦି ଏମିତି ସମସ୍ୟା କିଛି ଘଟୁଛି, ମହିଳାମାନଙ୍କର ସ୍ଥିତିକୁ ନେଇକରି ଦେହ ପା ଖରାପ, ମାନସିକ ସ୍ଥିତି ଖରାପ, ଏସବୁ ଯଦି ରହୁଛି, ତାହେଲେ ଜାଣିବେ ଯେ ବାସ୍ତୁଦୋଷ ରହିଛି। ଏହା କେମିତି ଜାଣିପାରିବେ ନା ଧରନ୍ତୁ ପୁରୁଣା କିଛି ଘରେ ରହୁଥିଲେ, ସେଠି ଏହିପରି ସମସ୍ୟା ଆପଣଙ୍କୁ ଜଣାପଡ଼ୁନଥିବ। ନୂଆ ଘରଟେ ତିଆରି କଲେ, ସେ ଘରକୁ ଯେବେ ଆସିଲେ, ତାର କିଛି ମାସ ପରେ ଏସବୁ ସମସ୍ୟା ସୃଷ୍ଟି ହେଲା, ତାହେଲେ ଜାଣିବେ ରହୁଥିବା ଘରେ କିଛି ବାସ୍ତୁଦୋଷ ରହିଛି। ତେଣୁ ଏହିପରି ଭାବରେ ଯଦି ଆପଣ ନିଜେ ଜାଣିପାରୁଛନ୍ତି, ତାହେଲେ ଜାଣିବେ ବାସ୍ତୁ ସମସ୍ୟା ରହିଛି। ତୁରନ୍ତ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ, ଜ୍ୟୋତିଷଙ୍କ ପରାମର୍ଶ ନେଇ ନିଜର ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ତ ଚର୍ଚ୍ଚା କଲେ ଯେ କେମିତି ଜାଣିବେ ଘରେ ନିଜର ବାସ୍ତୁଦୋଷ ରହିଛି ବୋଲି। ତେବେ ଆଗାମୀ ଅଧ୍ୟାୟ ଗୁଡ଼ାକରେ ବାସ୍ତୁ ସମ୍ପର୍କିତ ବିଭିନ୍ନ ପ୍ରକାର ଜ୍ଞାନ ମୁଁ ଆପଣଙ୍କୁ ଧୀରେ ଧୀରେ ଦେବି, ଯାହାକୁ ଜାଣିବା ଦ୍ୱାରା ଆପଣ ନିଜେ ସଚେତନତା ଗୋଟେ ଆସିବ ଆପଣଙ୍କ ମନରେ ବାସ୍ତୁକୁ ନେଇକରି ଏବଂ ବାସ୍ତୁ ଦ୍ୱାରା କେମିତି ଆମେ ଆମର ବିଭିନ୍ନ ସମସ୍ୟାର ସମାଧାନ କରିପାରିବା, ତାହା ମଧ୍ୟ ଆଗକୁ ଆମର ଏଇ ବାସ୍ତୁଜନିତ ଚର୍ଚ୍ଚା ଉପରେ ଜାଣିପାରିବା। ଦର୍ଶକ ବନ୍ଧୁ, ଯଦି ମୋର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଏହି ଏପିସୋଡ଼ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଯେଉଁ ଆଗାମୀ ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରିବି, ତାହା ଜଲ୍ଦି ଆପଣଙ୍କ ପାଖରେ ନୋଟିଫିକେସନରେ ପହଞ୍ଚି ଯାଇପାରିବ। ଏଇଠି ରହୁଛି ଦର୍ଶକ ବନ୍ଧୁ, ନେକ୍ସଟ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।